ଭାରି ଅଭାବ ଲୋକ ଆଜ୍ଞା। ଆମେ ଏଇ ଚାଷକୁ ନିର୍ଭର କରିକି ଚଳୁ। ଚାଷ ଛଡ଼ା ଆମର ଆଜ୍ଞା କୌଣସି କିଛି ନାହିଁ। ଶ୍ରାବଣ ସରିବାକୁ ବସିଲା, ବର୍ଷାର ଦେଖା ନାହିଁ। ପ୍ରତିଦିନ ଉଠାଉଛି କଳାହାଣ୍ଡିଆ ମେଘ, ହେଲେ ବରସୁ ନାହିଁ। ଗତ ଜୁଲାଇ ମାସରେ ମାତ୍ର 48 ମିଲିଲିଟର ବର୍ଷା ହୋଇଥିବାରୁ ଏବେ ହାଟଡି ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, ଯାହାକୁ ନେଇ ଚାଷୀକୁଳ ଚିନ୍ତାରେ ପଡ଼ିଛନ୍ତି। ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଶାନ୍ତନୁ ଜେନା ଆଜ୍ଞା। କହିବା କଥା କ'ଣ, ଆମର ତ ଶ୍ରାବଣ ମାସ ଶେଷ ହେଇଗଲାଣି। ଧାନ ପାଞ୍ଚ ସାତ ପକେଟ ଆଣିକି ପକେଇଥିଲି, ଏପର୍ଯ୍ୟନ୍ତ ସେଇଟା ଗଜା ହେଲାଣି, ମେଘ ନାହିଁ। ଆଉ ଏପର୍ଯ୍ୟନ୍ତ ହଳ ହେଇପାରିଲାନି। ଗଡ଼ିଆ ପୋଖରୀର ଯେଉଁଠି ଟିକେ ଟିକେ ପାଣି ଥିଲା ଆଜ୍ଞା, ବାହିକି ସେ ତଳାକୁ ଆମେ ଶୁଖେଇ ସାରିଲୁଣି। ଆଉ ବି ତଳା ହେବାର ବି କିଛି ଜଣାପଡ଼ୁନି। ସରକାର ବି କୌଣସି ସୁବିଧା ନାହିଁ। ଆମର ବି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କି ମେସିନ୍ ଫିସିନ୍ କି ମଟର ଫଟର କୌଣସି ସୁବିଧା ନାହିଁ। ଆଉ ଜଳସେଚନର ବି ସୁବିଧା ନାହିଁ। ଆମେ ବଡ଼ ବ୍ୟତିବ୍ୟସ୍ତ ଆଜ୍ଞା ହେଲୁଣି। କେନାଲ ତ ସହଜେ ଶୁଖିଲା। ଆମେ କ'ଣ କରିବୁ ଆଜ୍ଞା? ମୁଣ୍ଡରେ ହାତ ଦେଇକି ବସି କେମିତି କ'ଣ କରିକି ବଞ୍ଚିବୁ? ମାସ ଶେଷ ହେଇଗଲାଣି, କେଉଁଦିନ ଆଉ ଧାନ ହେବ? ଆମ ଭାରି ଅଭାବ ଲୋକ ଆଜ୍ଞା। ଆମେ ଏଇ ଚାଷକୁ ନିର୍ଭର କରିକି ଚଳୁ। ଚାଷ ଛଡ଼ା ଆମର ଆଜ୍ଞା କୌଣସି କିଛି ନାହିଁ। ଭାଗ ବଖରା କରିକି ଚଳୁ। ଏପର୍ଯ୍ୟନ୍ତ କିଛି ଆଜ୍ଞା ହେଇପାରିଲାନି। କେମିତି ଛୁଆ ପିଲା ଧରିକି ରହିମୁ, କ'ଣ କରିମୁ? ଏଇଥିପାଇଁ ସରକାରଙ୍କୁ ଆମେ ଆଜ୍ଞା ଜଣାଉଛୁ, ଯାହା ତାଙ୍କର ବ୍ୟବସ୍ଥା କରିବେ ଯଦି କରିବେ, ନ ମାନ୍ୟ ମାରିବେ। ଆଉ ଆମର ଆଉ କିଛି ଉପାୟ ନିରୁପାୟ ଉପାୟ ନାହିଁ। କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ହାଟଡି ବ୍ଲକ। ବ୍ଲକର 40 ଭାଗ ଚାଷ ଜମି ସାଳନ୍ଦୀ କେନାଲ ଦ୍ୱାରା ଜଳସେଚିତ ହେଉଥିବା ବେଳେ 60 ଭାଗ ଜମି ଅଣଜଳସେଚିତ। ବ୍ଲକର ମୋଟ 18,645 ହେକ୍ଟର ଧାନ ଚାଷ ଜମି ମଧ୍ୟରୁ ମାତ୍ର 7,000 ହେକ୍ଟର ଚାଷ ଜମିରେ କେନାଲ ପାଣି ଦ୍ୱାରା ଚାଷ କାମ ଆରମ୍ଭ ହୋଇଛି। ହାଟଡି ବ୍ଲକର 70 ଭାଗ ଚାଷ ଜମି ପଡ଼ିଆ ପଡ଼ିଛି। ତେଣୁ କିପରି ଚାଷ କାମ କରିବେ, ସେ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ ଅନାଚରଣ ବିଶ୍ୱାଳ, ଘର ଶାସଙ୍ଗ, ଶାସଙ୍ଗ ଗ୍ରାମ ପଞ୍ଚାୟତ, ହାଟଡି ବ୍ଲକ, କେଉଁଝର ଜିଲ୍ଲା। ଏ ବର୍ଷ ଏତେ ଅସୁବିଧା ହେଇଛି ଯେ ବର୍ଷା ହେଇପାରୁନି। ଆମେ ତଳି ଖଣ୍ଡେ ବି କେଉଁଠି ପକାଇ ପାରୁନୁ। ଯେଉଁଠି ବା ପୋଖରୀ ପାଖ ଦେଖି ଆମେ ଖଣ୍ଡେ ଖଣ୍ଡେ କେଉଁଠି କିଏ ପକେଇଛି, ସେ ବର୍ଷା ଅଭାବରୁ ସେ ମରିବାକୁ ବସିଲାଣି। ଏବଂ ଆମ ଗାଁଟା ବା ଏଇ ହାଟଡି ବ୍ଲକର କିଛି କିଛି ଯେଉଁଠି ପାଣି ମଡ଼ୁଛି, ଖାଲି ତଳି ଖଣ୍ଡେ ପକେଇଛନ୍ତି, କିଛି ଧାନ ଚାଷ ହେଇପାରୁନାହିଁ ସେ। ତେଣୁ ଏ ବର୍ଷ ହାଉତାସ ମରୁଡ଼ି ଭିତରେ ଯାହା ବୁଝିବାକୁ ଗଲେ ହାଟଡି ବ୍ଲକଟା, ଏଠିକାର ଧାନ ଚାଷ ହେଉଛି ମୁଖ୍ୟ। ତେଣୁ ଏଠି ହାଟଡି ବ୍ଲକରେ ଯଦି ଧାନ ଚାଷ ନ ହୋଇପାରୁଛି, ତାହେଲେ ବୁଝିବାକୁ ଯିବ ଭାତ ହାଣ୍ଡିରେ ବିଷ ଢାଳିଲା ଭଳିଆ ହେଇଯାଇଛି। ଆଉ ତେଣୁ ଚାଷୀ ହାଉତାସ ହେଇକି ଜୀବନ କଟାଇବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ଚାଷୀମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି ରହନ୍ତା ବା ମିଳନ୍ତା, ତେବେ ଚାଷୀ କୂଳ ବଞ୍ଚି ଯାଇପାରନ୍ତେ। ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଧାନ ରୁଆ ପୋତା ସାରି ଗାରୁଆ ବିହୁଡ଼ା ସାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ତଳି ପଡ଼ିପାରୁନି। କିଛି ଚାଷୀ ଧାନ ତଳି ପକାଇଥିଲେ ବି ନିଅଣ୍ଟିଆ ବର୍ଷା ଓ ପ୍ରବଳ ଖରା ଯୋଗୁଁ ତାହା ନଷ୍ଟ ହୋଇଯାଉଛି। ଏହି ବ୍ଲକର ବଞ୍ଚୋ, ଶାସଙ୍ଗ, ଅକରୁଆ, ପଞ୍ଚୁଗୋଛିଆ, ଆମ୍ବ, ସମଣା, ହଦଗଡ଼, ପଢ଼ିଆରିପଲ୍ଲୀ, ବାଙ୍ଗର, ଶୋଷ, ବାଲିବାରି, କେ ବାଲିପାଳ, ଆଇତିପୁର, ଗେଡ଼ମା ଆଦି ପଞ୍ଚାୟତରେ ଏପରି ପରିସ୍ଥିତି ସୃଷ୍ଟି ରାମଦ ହୋଇଛି। ବରାଳ। କ'ଣ କହିବେ, ବର୍ଷା ଯୋଉ ହଉନି? ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ ଶ୍ରାବଣ ମାସ ଆସିକି ଶେଷ ହେବାକୁ ବସିଲାଣି, ବର୍ଷା ଟୋଟାଲ ନାହିଁ। ଆମେ ହେଉଛି ବର୍ଷା ଜଳ ଉପରେ ନିର୍ଭର କରୁ, ବଞ୍ଚୋ ପଞ୍ଚାୟତର ଚାଷୀ। ଆଉ ଟୋଟାଲ ବର୍ଷା ନାହିଁ। ତଳା ବି ଆଜି 10% ଲୋକ ପକାଇ ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତଳା। ଆଉ ଶ୍ରାବଣ ମାସ ଶେଷ ହେଲାଣି, ବର୍ଷା ନାହିଁ ମାନେ ଆଉ କ'ଣ ଚାଷ ହେଇପାରିବ? ବିଲ ତ ବର୍ତ୍ତମାନ ପର୍ଯ୍ୟନ୍ତ ହଳ ହେଇନି। ଆମେ ଆଉ କେବେ ଚାଷ କରିମୁ? ଆମକୁ ସରକାର କୌଣସି ମତେ ବୁଝା ବୁଝୁନେଇ ଜଳସେଚନ କରିବାକୁ। ଆମେ ଟୋଟାଲ ବର୍ଷା ଜଳ ଉପରେ ନିର୍ଭର କରୁଛୁ। ଆଡ଼େ ସବୁ ଅଚଳ ହେଇକି ପଡ଼ିଛି। ଯେଉଁଠି ଯାହା ପାଖ ଆଖରେ ପୋଖରୀ ଫୋଖରୀ ଅଛି, କିଛି ଲୋକ ତଳା ପକାଇଛନ୍ତି, ସେ ବି ତଳା ଆଉ ମରିବାକୁ ବସିଲାଣି, ଆଉ ପାଣି ବି ନାହିଁ। ଜେନା, ବଞ୍ଚୋ। ଆଜ୍ଞା, ଶ୍ରାବଣ ମାସ ସରିଗଲାଣି, ଆଉ ଦୁଇ ଚାରି ଛଅ ଦିନ ଅଛି। ଛାଡ଼, ଚାଷ ତ ଆଉ ହେଲା ଭଳିଆ ନାହିଁ। କାରଣ ହେଇପାରନ୍ତା, ଆମ ବଞ୍ଚୋ ପଞ୍ଚାୟତର କେନାଲର ସୁବିଧା ନାହିଁ। ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟ ରହିଲା, ତଥାପି କେନାଲର ସୁବିଧା କିଛି କରିପାରିଲେ ନାହିଁ କି କୌଣସି ଇଲେକ୍ଟ୍ରିକ୍ ଲିଫ୍ଟ ଫିଟ୍ର ସୁବିଧା କରିନାହାନ୍ତି ବା ହେଇନାହିଁ। ଏପର୍ଯ୍ୟନ୍ତ ଆମେ ତଳା ଫଳା କିଛି ପକାଇ ପାରିନାହୁଁ। 5 10% ଯେଉଁ ଗଡ଼ିଆରୁ ଉଠେଇକି ପାଣି, ଯେ ଯୁଆଡ଼େ ତଳା ପକାଇଥିଲେ, ଗଡ଼ିଆର ପାଣି ନାହିଁ, ସେ ତଳା ବି ମଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କରିବୁ କିଛି ବୁଦ୍ଧି ବାଟ ପାଉନୁ। ମୁଁ ତ ଏଇ ଶ୍ରେଣୀ ଧରିଛି ଆଜ୍ଞା, ଦେଖନ୍ତୁ ଏଇ ଶ୍ରେଣୀ ଧରିକି ଆସିଥିଲି ଟୋପାଏ ପାଣି ବାହିକି ତଳା ପକାଇବା ପାଇଁ, ବାହିଲା ବେଳକୁ ସେ ଶ୍ରେଣୀକି ପାଣି ଆସୁନି। ଗତକାଲି ରାତିର ଆଉ କ'ଣ କରାହେବ? ତେଣୁକରି ସରକାର ପାଖରେ ଆମେ ବିନୀତ ପ୍ରାର୍ଥନା କରୁଛୁ, ଏହାର କିଛି ସୁବିଚାର କଲେ ଆମେ ଚାଷୀ କୂଳ ଭାଇମାନେ ଉପକୃତ ହେବୁ। ଏହି ବ୍ଲକରେ 164ଟି ଉଠା ଜଳସେଚନ ପ୍ରକଳ୍ପ ଥିଲେ ବି ମାତ୍ର ହାତ ଗଣତି କିଛି ପ୍ରକଳ୍ପ କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ ସବୁ ଅଚଳ। ଏଭଳି ସ୍ଥିତିରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ଆଗକୁ ବର୍ଷା ନ ହୁଏ, ତେବେ ଚାଷୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୃଷି ବିଭାଗର ଅଧିକାରୀ କହିଛନ୍ତି। ମୁଁ ଭାମଞ୍ଜରୀ ମହାନ୍ତ, ସହକାରୀ କୃଷି ଅଧିକାରୀ, ହାଟଡିହି। ଏ ବର୍ଷ ଆମର ଟୋଟାଲ ଧାନ ଜମି ହେଉଛି 18,645 ହେକ୍ଟର, ଯେଉଁଥିରେ କି ଆମର ରୁଆ ଆଉ ବୁଣା ମିଶିକି ଏପର୍ଯ୍ୟନ୍ତ ଆମେ ଦେଖେଇଛୁ 290 ହେକ୍ଟର ପାଖାପାଖି ଦେଖେଇଛୁ। ସେତିକି ରୁଆ ବି ହେଇଛି ଆଉ ବୁଣା ମିଶିକି। ଆଉ ତା ସହିତ ଯେହେତୁ ଆମର ଅଛି ଏଠି ସାଳନ୍ଦୀ ପ୍ରୋଜେକ୍ଟ ଚାଲିଛି, ସେଇଥିରେ ଅଛି 11,645 ହେକ୍ଟର ଆମର ଇରିଗେଟେଡ଼ ଅଛି ସାଳନ୍ଦୀ ପ୍ରୋଜେକ୍ଟରୁ, ଯେଉଁଟାକି ପାଣି ଛାଡ଼ିଥିଲା ଗଲା ମାସ ଆପଣଙ୍କର ଜୁନ୍ 6ରୁ 18 20 ପର୍ଯ୍ୟନ୍ତ ଛାଡ଼ିଥିଲା। ସେଇଥିରେ ପ୍ରାୟ ତଳି ପଡ଼ିଗଲାନି ସେତକ ଏରିଆ ପାଇଁ। ଆଉ ରେଷ୍ଟ ଯେଉଁଟା ରହିଲା ନନ୍ ଇରିଗେଟେଡ଼ ଜମି, ସେଥିରେ ତଳି ଲୋକ ପକାଇ ଦେଇଛନ୍ତି। ଯେଉଁଟା ବି ଆପଣଙ୍କର ଖାଲ ଜମି, ସେଇଟା ପ୍ରାୟ ରୋଇଦେଲେଣି। ଆଉ ବର୍ତ୍ତମାନ ଯେହେତୁ ବର୍ଷା କମ୍ ଅଛି, ରୁଆ ହେଇନି। ଆମେ ଅପେକ୍ଷା କରିଛୁ ଆଉ 8-10 ଦିନ କ'ଣ ହେଉଛି ସିଚୁଏସନ୍। ଏବେ ବି ଯଦି ଆମର ବର୍ଷା ହେଇଯାଏ 8-10 ଦିନ ଭିତରେ, ତାହେଲେ ଲୋକ ରୋଇପାରିବେ। ଯଦି ବର୍ଷା ନ ହେଲା, ତାହେଲେ ଆମେ ତା'ର କଣ୍ଟିଜେଣ୍ଟ ପ୍ଲାନ୍ କିଛି କରିବା। ଯାହା ଲୋକମାନଙ୍କର ଡିମାଣ୍ଡ ଥିବ, ଯେଉଁଟା ସେମାନେ କରିପାରିବେ, ସେ ଅନୁସାରେ ଆମେ ସରକାରଙ୍କୁ କଣ୍ଟିଜେଣ୍ଟ ପ୍ଲାନ୍ କରିକି ପଠେଇବୁ। କେତେ ଅଛି? ପ୍ରାୟ ଆମର 25,000 ହେକ୍ଟର ଟୋଟାଲ, ପେଡ଼ି ନନ୍ ପେଡ଼ି ମିଶିକି 25,000 ହେକ୍ଟର ପର୍ଯ୍ୟନ୍ତ ଚାଷ ହେଇପାରିନି ଆଉ। ଯେଉଁ ବିଲରେ ଏବେ ରୁଆ ପୋତା ସରିବା କଥା, ସେଇ ବିଲରେ ଏବେ ଗୋରୁ ଚରୁଛନ୍ତି। ତେଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଖବର 24।